ଚିରଶତ୍ରୁ ପାକିସ୍ତାନ ଦେଶରୁ ଯେ ଆସିଲେ ସନ୍ତ୍ରାସବାଦୀ ନିରୀହ ଲୋକଙ୍କୁ ଗୁଳି ମାରି ହତ୍ୟା କରିଲା ସନ୍ତ୍ରାସବାଦୀ। 24 ଜଣକୁ ମାରି ପକେଇଲେ ମହିଳା ମାନଙ୍କୁ ଛାଡ଼ି। ଫୁଟାଣି ମାରିଣ କହି ଦେଇ ଗଲେ କଣ କରିବୁ ମୋଦି। ଶୁଣ ସୁଜନ ହୋ ତାପରେ ଯାହା କଲେ ମୋଦି। ମେ ମାସ 7 ତାରିଖ ରାତିରେ ଘନ ଘନ ଆକ୍ରମଣ। ମେ ମାସ 7 ତାରିଖ ରାତିରେ ଘନ ଘନ ଆକ୍ରମଣ। ବାୟୁସେନା ଘାଟିରୁ ମିସାଇଲ ମାର ଭାରତ କରିଲା ଜାଣ। ଜାମ୍ମୁ କାଶ୍ମୀରର ଆତଙ୍କ ଶିବିର ସମରେକ ଘାଟି ଜାଣ। ମସଜିଦ ଉପରେ ମିସାଇଲ ମାର ଭାରତ କରିଲା ପୁଣ। ଶୁଣ ସୁଜନ